ହ୍ୟାଲୋ ଫ୍ରେଣ୍ଡ, ସକାଳୁ ସକାଳୁ ପୁଅକୁ ଖୋଇ ସାରିକି ମୁଁ ଏଠି ରୁମ୍ ସଫା ମିଶନରେ ବାହାରିଛି। ଏକ୍ଚୁଆଲି ସତ କହିବାକୁ ଗଲେ ନା, ମୁଁ ରୁମ୍ ବହୁତ କମ୍ ଝାଡ଼େ, କାରଣ ମୋତେ ହେଉଛି ଡଷ୍ଟ ଏଲର୍ଜି। ଖାଲି ଡଷ୍ଟ ନୁହଁ, ରାନ୍ଧିଲା ବେଳେ ଛୁଙ୍କ ବି ଯଦି ମୋ ନାକରେ ବାଜିଲା ନା, ତାପରେ ଛିଙ୍କି ଛିଙ୍କିକି ଅବସ୍ଥା ଖରାପ। ବଟ୍ ନ କରିକି କିଛି ଉପାୟ ବି ନାହିଁ, ସେଥିପାଇଁ ରୁମ୍ରେ ବହୁତ ଫାନ୍ଦ ହୋଇଯାଇଥିଲା। ଧୂଳି ବି ଟିକେ ସଫା ନକଲେ ହେବନି କରିଦେଲି, ବଟ୍ ଉପରକୁ ଥଣ୍ଡାରେ ହାଲତ ପୁରା ଖରାପ। ପାଗଟା ଏମିତି ହେଉଛି ନା, ପୁଅକୁ ବି 2-3 ଦିନ ହେଲା ଥଣ୍ଡା ଛାଡ଼ୁନି। ତ ଉପରେ ତାକୁ ଟିକେ ତୁଳସୀ ପତ୍ର ରସ ମହୁ ଛେଚିକି ଦେଉଥିଲି। ମୁଁ ଉଠିଗଲା ପରେ ସେ ଫୋନ୍କୁ ଦେଖିକି ଆକ୍ସନ୍ କେମିତି ଦେଖାଉଛି ଦେଖନ୍ତୁ। ତା ସାର୍ଟରେ ଗୋଟେ କ'ଣ ଲାଗିଥିଲା ସେଇଟା ବି ସେ ଦେଖାଉଥିଲା, କ'ଣ ତା ସାର୍ଟରେ ଲାଗିଛି। ତ ସନ୍ଧ୍ୟା ଦିଆ ସରିଲା ପରେ ତ ମୋର ତ ପୁରା ଥଣ୍ଡା, ଯେ ପୁରା ହାଲତ ପୁରା ଖରାପ। ତ ସାର୍ଙ୍କର ଆଜି ଇଚ୍ଛା ହେଲା ମଟନ୍ ଖାଇବାକୁ, ତ ସେ ଯାଇଥିଲେ ମଟନ୍ ଆଣିବା ପାଇଁକି। ସନ୍ଧ୍ୟାରେ ମା' ପୁଅ ଟିକେ ସିଝା ଅଣ୍ଡା ଖାଇଦେଇଥିଲୁ। ମଟନ୍ କେବେ ମୁଁ ରୋଷେଇ କରିନି, ଆଉ ସେ ବହୁତ ବଢ଼ିଆ ମଟନ୍ ରୋଷେଇ କରନ୍ତି, ଆଉ ମଟନ୍ ମୁଁ ଖାଏନି। ତ ସେଥିପାଇଁ ତାଙ୍କ ସାଙ୍ଗ ଜଣଙ୍କୁ ଡାକିଥିଲେ, ତ ମୁଁ ଖାଲି ମଝିରେ ମଝିରେ ଟିକେ ଯାଇକି ଭିଡ଼ିଓ କରିଦେଉଥିଲି। ତାପରେ ତାଙ୍କ ସାଙ୍ଗ ଆସିଲେ, ଦୁଇ ସାଙ୍ଗ ମିଶିକି ଡିନର୍ କଲେ।